ସମସ୍ତଙ୍କୁ ନମସ୍କାର। ଘରର ମୁଖ୍ୟ ଦ୍ୱାରକୁ ସୁଖ ଓ ସମୃଦ୍ଧିର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ବାସ୍ତୁବିତ୍ମାନଙ୍କ ମତରେ ଘରର ମୁଖ୍ୟ ଦ୍ୱାର ସଠିକ୍ ଭାବରେ ତିଆରି ହୋଇନଥିଲେ ପରିବାରରେ ବହୁ ପ୍ରକାର ସମସ୍ୟା ଦେଖାଦେଇଥାଏ। ବିଶ୍ୱାସ କରାଯାଏ ଘରୁ ଯେକୌଣସି କାର୍ଯ୍ୟରେ ବାହାରକୁ ଗଲେ ଜଳଭରା ପୂର୍ଣ୍ଣ କଳସ ଦେଖିକି ଗଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ମୁଖ୍ୟ ଦ୍ୱାରର ବାମ ପଟେ ପୂର୍ଣ୍ଣ କଳସ ରଖିଲେ ଶୁଭ ହୋଇଥାଏ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବେ। ତାପରେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ମା ବୃନ୍ଦାବତୀଙ୍କୁ ପୂଜା କରି ସାରିବା ପରେ ମୁଖ୍ୟ ଦ୍ୱାର ନିକଟରେ ପୂର୍ଣ୍ଣ କଳସ ସ୍ଥାପନ କରି ଠାକୁର ପୂଜା କଲେ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ପାଇବ। ଆଶା କରୁଛି ମୋର